ବୋଲେ ଏଇ କାଠର ପୋଲ ନିର୍ମାଣ କରବାର ଉଦ୍ଦେଶ୍ୟ ହେଲା ଯେ ଆମେ ଇନେ ନାଲ ଦୁଇଟେ ପଡ଼ିଛେ, ଦୁଇଟା ନାଲରେ 5 ଫୁଟ ଯାଏ ପାଣି ରହିସି 6 ମାସ ତକ, ବୋଲେ ଯିବା ଆଇବା ଲାଗି ପୁରା ଅସୁବିଧା ହେଇଯାସି, ଆଉ ସବୁବେଲେ ପାଣି ବସବାରରୁ ବେମାର ରୋଗୀମାନଙ୍କେ ଯିବା ଆଇବା ଲାଗି ଅସୁବିଧା ହେସି, ଆର୍ ଗାଡ଼ି ମୋଟର ଆନା ଜାନା ଲାଗି ଅସୁବିଧା ହେସି, ସେଥିପାଇଁ କାଠ ପୋଲ ନିର୍ମାଣ କରିଛୁ। ଏଇଟା କେତେ ଦିନ ହେଇଗଲାନ, କାହା କାହାକେ କହିଛ? ଏଇଟା ମନ୍ତ୍ରୀ, MLA, ପ୍ରଶାସନ, ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟର କଲେକ୍ଟର ସବକୁ କୁହା ହେଇଛେ, ତଥାପି ନେଇ ହେଇପାର୍ବା। ସେମାନେ କାଣା କହୁଛନ୍? ସେମାନେ ଆଜି ଆଉଛନ୍, ଦେଖୁଛନ୍, ଆଉ ଯାଇକରି କିଛି ପଦକ୍ଷେପ ନେଇ ନେବା, ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ପଦକ୍ଷେପ ନେବା ନାହିଁ। କିଏ କିଏ ଆସିକିନା ଦେଖିକିନା ଯାଇଛନ୍? 2016ରେ ସେବା ସଂଯୋଗ କାର୍ଯ୍ୟକ୍ରମରେ ଗାଁକୁ ସଂଯୋଗ କରାଯାଇଥିଲା, ସବ୍ କଲେକ୍ଟର, ବ୍ଲକ ପ୍ରଶାସନ ସବୁ ଆସିଥିଲେ କଲେକ୍ଟର ନିର୍ଦ୍ଦେଶରେ। 5 ବର୍ଷ ହୋଇଗଲାଣି ସେ ସେବା ସଂଯୋଗ କାର୍ଯ୍ୟକ୍ରମର କିଛି ଅନୁମତି ହୋଇନି, ଆଉ କଲେକ୍ଟର ମହୋଦୟ ପ୍ଲାନିଂ ଅଫିସରକୁ ପଠାଇଥିଲେ, ସେଟା ବି ଆସିକି ଯାଇକି କିଛି ପଦକ୍ଷେପ ନାହିଁ। ସାର୍ ନାହିଁ, ଆମ ସେଠାରୁ କ'ଣ ଆଣୁ ଭଲ ଆଜ୍ଞା, ରାସ୍ତା ତ କିଛି ନାଇଁନ, ଯେନ୍ ନିଜେ କାଠ ଯା ପୋଲରେ ତିଆରି କରିଛୁଁ ସେନେ ଏକା ଯିବା ଆସିବା ପଡ଼ୁଛି। ହଁ, ଆରେ ସାର୍ ଟିକେ ରାସ୍ତାଟେ ବହୁତ ଦବୁଛି, ଟିକେ ଯିବା ଆସିବା ଲାଗି ଟିକେ ବହୁତ କଷ୍ଟ ଲାଗୁଛି। ତ ଏଇଟା କେତେ ଦିନ ଲାଗ୍ଲା ନିର୍ମାଣ ହେବାର ଲାଗି? ତମେ ବି ପୋଲ ହଁ ନିର୍ମାଣ କରିଛ କି ନାଇଁ କରବା? ନାଇଁ କରିଛୁଁ ସାର୍, 7 ଦିନ ଲାଗ୍ଲା, 7 ଦିନ ଲାଗ୍ଲା, ନିଜର ପରିଶ୍ରମ ବେଲେ ସବୁ ଗାଁ ବେଲେ ସବୁ ମିଶିକିରି ବନେଇଛୁଁ ଏଇଟା। ସରକାର ଯେତେ କହିଲେ ବି ତ ସେ କିଛି ନାଇଁ କର ଆମର ଲାଗି, ଯେତେ ଆଉଛନ୍ ଦେଖୁଛନ୍ ଆର୍ କିଛି ତ କାମ କରବା ନାଇଁ ଆମର ଲାଗି, ଲାଷ୍ଟକେ ଅଟକିନୁ ଆରୁ ବର୍ଷା ମାସ ଯିବା ଆସିବା ଲାଗି ନିଜର ଲାଗି ତ ଆମେ ନିଜେ କରବାକୁ ପଡ଼୍ବା ଆଜ୍ଞା। ତ ଏବେ ଆଗାମୀ ଦିନରେ ବର୍ଷା ମାସ ଅଛେ, ଆଜି ମଧ୍ୟ ବର୍ଷା ହେଉଛେ, କେତେ ଭୟ ଲାଗୁଛେ ଆଉ କେତେ ପାଣି ଚାଲୁଛନ୍? ସେ ଜୋରରେ ତ ପୁରା ଆଠି ଉପରେ ଆସୁଛି ପାଣି, ସେଥିର୍ ଲାଗି ବ୍ରିଜ ଉପରେ ତ ଯା ଆସ କରୁଛନ୍ ଯେ ବହୁତ ଡର ଲାଗୁଛି ସାର୍, ଗାଡ଼ିରେ ଆସିବା ଲାଗି ବି କେତେବେଳେ ସ୍ଲିପ୍ ହେଇଯିବା, କେତେବେଳେ ପଡ଼ିଯିବୁ, ଆମର ଜୀବନ ପ୍ରତି ବହୁତ ବିପଦ ଅଛି, କାଁ କରବା, ଯିବା ଲାଗି ତ ବାଧ୍ୟ ଆଜ୍ଞା, ନେଇ ଗଲେ କାଁ କେନ୍ଦ୍ର ଚଲ୍ମୁ, ହେଲେ ତ ଯାଇ ନାଇଁ ପାରେ ଆଜ୍ଞା, ତ କେନ୍ତା କେନ୍ତା କରସ ଫେର୍? ଯାହା ନିଜେ ଖରା ଟିକେ ଟକର ଆନସୁଁ ଆରୁ ଯାହା ନେସୁନ, କିଛି ଗାଁକେ ତ କିଛି ଗାଡ଼ି ମଟର କିଛି ଯାଏନି, କିଛି ନାଇଁ, 6 ମାସ ତ କିଛି ନେଇ ଯାଇପାରେ, ଯାହା ନିଜେ ଯାହା ଟିକେ ଟକ ଆଣିକିରି ଖଟେ ଖୁଟାକି ନେସୁନ, କାଁ କରିବେ ଆଉ। ବଲାଙ୍ଗୀରରୁ RD ବିଭାଗରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ପ୍ଲାନର ଆସିଥିଲେ, କିନ୍ତୁ ଜଙ୍ଗଲ ଜମି ଥିବାରୁ ଏଟା ହୋଇପାରୁନାହିଁ, ତେଣୁ ଗ୍ରାମସଭା ଜରିଆରେ DFOଙ୍କୁ ଜଣାଇଥିଲୁ ଏବଂ ସେମାନେ ମଧ୍ୟ ଆସିଥିଲେ ଓ କ୍ଲିୟରାନ୍ସ ମଧ୍ୟ ଦେଇଛନ୍ତି ଏବଂ ଟିଲାଗଡ଼ ବିଧାୟିକାଙ୍କୁ ଜଣାଇଥିଲୁ। 4 ମାସ ଆଗରୁ କ୍ଲିୟର ସେମାନେ ସେ କାଣା ପ୍ରତିଶ୍ରୁତି ଦେଇଥିଲେ, ବିଧାୟିକା କାଣା ପ୍ରତିଶ୍ରୁତି ଦେଇଥିଲେ? ଟିଲାଗଡ଼ ବିଧାୟିକା ମଧ୍ୟ ସେ ପ୍ଲାନର ଓ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ପଠାଇଥିଲେ ଏବଂ ମୁଁ ଏଥି ବିଷୟରେ ଆଉ କିଛି ଜାଣେ ନାହିଁ। ଗୋଟେ ବହୁତ ଭଲ ଖବର ପାଇଲି, ଯେନ୍ଟାକି ଗୋଟେ କମ୍ୟୁନିଟି କଣ୍ଟ୍ରିବ୍ୟୁସନ୍ ଟୁ ଇନଫ୍ରାଷ୍ଟ୍ରକ୍ଚର, ଉତ୍ତରାଖଣ୍ଡ ବୋଲି ଗୋଟେ ଗାଁ ଅଛେ ବହୁଲପଡ଼ା ପଞ୍ଚାୟତର, ଟିଟଲାଗଡ଼ ବ୍ଲକରେ, ଟିଟଲାଗଡ଼ ପାଖରୁ 3-4 କିଲୋମିଟର ହେବା, ଯେନକି ଗୋଟେ ନାଲା ଉପରେ ବ୍ରିଜ ନାଇଁ ଥାଇ ବୋଲିକିରି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଥିଲେ। ଆଜି ମୋତେ ମିଡ଼ିଆ ବନ୍ଧୁମାନେ ଦେଖାଇଲେ ଗୋଟେ ଫଟୋ, ଯେନକି ଗ୍ରାମବାସୀମାନେ ତାଙ୍କର ନିଜର ଖର୍ଚ୍ଚରୁ ନିଜର ପରିଶ୍ରମରେ ଗୋଟେ କାଠ ପୋଲ କରିଛନ୍, ଯେନ୍ଟାକି ଟେମ୍ପରାରୀ ଆକ୍ ମୁଁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହୁଛେ, ସେଟା ଟିକେ ଦେଖିଦେବେ, ଆଉ ଯେନ୍ ଡିପାର୍ଟମେଣ୍ଟର ହେଇଥିବା ଆମେ ସେଟା ସେ ପୋଲକୁ କେନ୍ତା ସ୍ଥାୟୀ କରିଦେଇ ପାର୍ମା ସେଟା ଆମେ ଚେଷ୍ଟା କର୍ମା, ଆଉ ଏଇଟା ଗୋଟେ ବହୁତ ଭଲ ମେସେଜ୍ ଦେଲେ ଏଇ ଗାଁର ଲୋକମାନେ, ଆଉ ମୁଁ ତାଙ୍କୁ ବହୁତ ଅଭିନନ୍ଦନ ଜ୍ଞାପନ କରୁଛେ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା।